ଏକଦା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଘନିଷ୍ଠ ସହଯୋଗୀ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗନତପୁର ବ୍ଲକ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଯଶବନ୍ତ ଜେନାଙ୍କର ଆଜି ଭୋର 5ଟା ସମୟରେ ସମ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ବୟସ 80 ବର୍ଷ। ସେ ଜଣେ ସରଳ ଓ ସ୍ୱାଭିମାନୀ ଓ ହୃଦୟବାନ ମଣିଷ ଥିଲେ। ତାଙ୍କର ନିଷ୍ଠା ଓ ଲୋକପ୍ରିୟତା ଯୋଗୁଁ ପରବର୍ତ୍ତୀ ସମୟରେ ତାଙ୍କର ବଡ଼ପୁଅ ଅଶୋକ କୁମାର ଜେନା ଦୁଇଥର ତଳକୁସୁମା ପଞ୍ଚାୟତର ସରପଞ୍ଚ ହୋଇଥିବା ବେଳେ ତାଙ୍କ ବୋହୂ ପ୍ରଭାତ ଲଳିନୀ ଜେନା ମଧ୍ୟ ବର୍ତ୍ତମାନଙ୍କୁ ମିଶାଇ ଦୁଇ ଦୁଇଥର ସରପଞ୍ଚ ହେଲେଣି। ଯଶବନ୍ତଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ଖାଲି ତଳକୁସୁମା ପଞ୍ଚାୟତ ନୁହେଁ, ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଗାନ୍ଧୀବାଦୀ ନେତା ଯଶବନ୍ତ ଜେନାଙ୍କ ମୃତ୍ୟୁରେ ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ରାଜ୍ୟ ସମବାୟ ମନ୍ତ୍ରୀଙ୍କ ଭାଇ ସାତନୁ ସବ୍ୟସୂଚୀ ନାୟକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଗରତପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ତଳକୁସୁମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ଟୁଡୁ, ଜିଆରଏସ୍ ପଞ୍ଚାୟତ ପ୍ରୟାସରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାଟକୁରା ଯୁବ ନେତା କ୍ଷିତିଶ ଦାସ, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ପୂର୍ବତନ ସମିତି ସଭ୍ୟ ପ୍ରହଲ୍ଲାଦ ସାହୁ, ବିଜେଡି ନେତା ଦିଲୀପ କୁମାର ପଣ୍ଡା, ଦିଲୀପ ସାହୁ, ତେଜେଶ୍ୱର ପରିଡ଼ା, ପୂର୍ବତନ ସରପଞ୍ଚ ଅଜୟ ଦାସ, ବିଜେପି ନେତା ପ୍ରସନ୍ନ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ତଳକୁସୁମା ପଞ୍ଚାୟତର ପ୍ରତି ଗାଁ ବୁଲି ଶେଷରେ ଚିତ୍ରୋତ୍ପଳା ନଦୀରେ ଶେଷକୃତ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ୍ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।